ମୁଁ ଆପଣମାନଙ୍କୁ ଆଜି ଛୋଟ କାହାଣୀଟିଏ କହିବି, ଯେଉଁ କାହାଣୀରେ ବହୁତ ସୁନ୍ଦର କଥାଟିଏ ଅଛି। ସେ କାହାଣୀଟି ହେଲା ଭଗବାନ ବିଷ୍ଣୁ ଓ ବେଙ୍ଗକୁ ନେଇ। ଥରେ ଭଗବାନ ବିଷ୍ଣୁ ନଈରୁ ଗାଧୋଇ ଆସି ବାଲି ଉପରେ କୂଳରେ ଛିଡ଼ା ହୋଇଛନ୍ତି ଏବଂ ସେହିପରି ମୁହୂର୍ତ୍ତରେ ତାଙ୍କ ପାଦ ତଳେ ଗୋଟିଏ ଛୋଟ ବେଙ୍ଗଟିଏ ଚାପି ହୋଇ ରହିଯାଇଛି। କିଛି ସମୟ ପରେ ଭଗବାନ ବିଷ୍ଣୁଙ୍କୁ ଅନୁଭବ ହେଲା ଯେ ତାଙ୍କ ପାଦ ତଳେ ଗୋଟିଏ ଜୀବଟିଏ ଚାପି ହୋଇ ରହିଯାଇଛି ଏବଂ ସେ ଦେଖିଲା ବେଳକୁ ଛୋଟ ବେଙ୍ଗଟିଏ। ତାଙ୍କୁ ଉଠାଇଲେ ଶ୍ରଦ୍ଧାରେ ଏବଂ ବିଷ୍ଣୁ ତାଙ୍କୁ ପଚାରିଲେ, ଆରେ ବେଙ୍ଗ, ତୁ ତ ମୋ ପାଦ ତଳେ ଚାପି ହୋଇ ରହିଯାଇଛୁ, ତୋତେ ତ କଷ୍ଟ ହେଇଥିବ। ସେତେବେଳେ ବେଙ୍ଗଟି ବହୁତ ସୁନ୍ଦର ଭାବରେ ଭଗବାନ ବିଷ୍ଣୁଙ୍କୁ ଉତ୍ତର ଦେଇଥିଲେ, ପ୍ରଭୁ, ସମସ୍ତଙ୍କୁ କଷ୍ଟ ହେଲେ, ଯନ୍ତ୍ରଣା ହେଲେ ସମସ୍ତେ ଭଗବାନ ବିଷ୍ଣୁଙ୍କୁ ସ୍ମରଣ କରନ୍ତି। ମୋତେ ଯେତେବେଳେ ସ୍ୱୟଂ ଭଗବାନ କଷ୍ଟ ଦେଉଛନ୍ତି, ମୁଁ କାହାକୁ ବା ସ୍ମରଣ କରିବି। ଏ କଥା ଶୁଣି ଭଗବାନ ଅତ୍ୟନ୍ତ ଖୁସି ହୋଇଥିଲେ ଏବଂ ତାଙ୍କୁ କହିଥିଲେ, ମୁଁ ତୋତେ ଗୋଟେ ଆଶୀର୍ବାଦ ଦେଉଛି, ଯେଉଁଥିରେ ଯେତେବେଳେ ତୋତେ ସାପ ଖାଇବା ପାଇଁ ଚେଷ୍ଟା କରିବ, ଧରିବ, ସେତେବେଳେ ତୋ ଦେହରେ ବଳ 2 ଗୁଣା ହେଇଯିବ। ନମସ୍କାର, ଜୟ ଜଗନ୍ନାଥ। ମୋ ୟୁଟ୍ୟୁବ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ। ରହୁଛି।